ହୃଦଘାତରେ ହୃଦରୋଗ ବିଭାଗ, ଏଠି କୋଠା ଅଛି, ଡାକ୍ତର ନାହାନ୍ତି କି ଯନ୍ତ୍ରାଂଶ ନାହିଁ। 5T ଡାକ୍ତରଖାନାରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ପୁରୁଣା ଭୁବନେଶ୍ୱରସ୍ଥିତ ବିଏମ୍ସି ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇପାରୁନି ହୃଦରୋଗ ବିଭାଗ। 29 ଅଗଷ୍ଟ 2015 ମୁଖ୍ୟମନ୍ତ୍ରୀ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଗୋଟିଏ ମହଲା ବିଶିଷ୍ଟ କୋଠା ନିର୍ମାଣ ହୋଇ ଶୁଭ ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ହୃଦରୋଗ ବିଭାଗ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ହୃଦରୋଗ ବିଭାଗ ପାଇଁ ତିଆରି ହୋଇଥିବା କୋଠାରେ ପାଥୋଲୋଜି, ଅଣସଂକ୍ରମକ ରୋଗ ବିଭାଗ, ଚକ୍ଷୁ ବିଭାଗ, ଦନ୍ତ ବିଭାଗ, କର୍ଣ୍ଣନାଶା ଗଳା ବିଭାଗ ଚାଲୁଛି, ଆଉ ହୃଦରୋଗୀ ଏଠାରୁ ଚିକିତ୍ସା ନ ପାଇ ଫେରୁଛନ୍ତି। ଦୀର୍ଘ ବହୁ ବର୍ଷ ହେଲା ମୁଁ ଚିକିତ୍ସିତ ହେଉଅଛି। ଏ ହସ୍ପିଟାଲର ଅବସ୍ଥା ପୂର୍ବରୁ ବହୁତ ଭଲ ଥିଲା, ଏବଂ ଧୀରେ ଧୀରେ ଆମେ ଲାଷ୍ଟ 2 ବର୍ଷ ହେଲା ଆମେ ଏଠି ଯେଉଁ ଅନଶନ କରୁଛୁ, କରିବା ଫଳରେ 2-3 ଡିପାର୍ଟମେଣ୍ଟ ଖୋଲିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଖୋଲିଲା ନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ ତାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ତା ଉପରେ ସରକାରଙ୍କୁ ଅନୁରୋଧ, ଏହା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନାହିଁ, ଯଥାଶୀଘ୍ର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟଟା ଖୋଲିଲେ ଆଟଲିଷ୍ଟ ପୁରୁଣା ଭୁବନେଶ୍ୱରର ବାସିନ୍ଦାମାନେ ଉପକୃତ ହୋଇପାରିବେ। ନୂଆ ଆପଏଣ୍ଟମେଣ୍ଟ ହେଉନାହିଁ, ନର୍ସମାନେ ଅସ୍ଥାୟୀ ଅଛନ୍ତି, ସେଗୁଡ଼ା ବି କେତେ ରେଗୁଲାର ହେଉନାହିଁ। ହୃଦ ବିଭାଗ ଦେଖୁଛୁ, ତାଙ୍କ ଦେଖିପାରୁଥିବେ ବୋର୍ଡ଼ରେ ପୁରା ବଡ଼କିରି ଇନାଗୁରେଟ୍ ହୋଇଗଲା, ସବୁ ଆମେ ଆଶା ବାନ୍ଧିଲୁ ଗୋଟାଏ କ'ଣ ହେବ, ଏପର୍ଯ୍ୟନ୍ତ ହୃଦରୋଗ ଖୋଲିଲା ନାହିଁ। ତା ଦେହରେ ଶିଶୁ ବିଭାଗ, ଆଇ ବିଭାଗ ଏସବୁ ଚାଲିଛି, କିନ୍ତୁ ଆଜି ଯାଏଁ ହୃଦରୋଗର ଡାକ୍ତର ବି ଆସିଲେନି, ଲୋକ ଆସି ଫେରି ଫେରି ଯାଉଛନ୍ତି। ପ୍ରତିଦିନ ପୁରୁଣା ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ରାଜଧାନୀର ଜନସଂଖ୍ୟା ବଢ଼ୁଥିବା ବେଳେ ଏହି ହସ୍ପିଟାଲରୁ ଶଯ୍ୟା ସଂଖ୍ୟା କମୁଛି। ଏକଦା ଏଠାରେ 108 ଶଯ୍ୟା ଥିଲା, ଏବେ ମାତ୍ର 56 ଶଯ୍ୟା ରହିଛି। ଅନେକ ବିଭାଗରେ ଡାକ୍ତର ନଥିବାରୁ ସେ ବିଭାଗ ସବୁ ବନ୍ଦ ପଡ଼ିଛି। ସେପରି 41 ଜଣ ଡାକ୍ତରଙ୍କ ସ୍ଥାନରେ 14 ଜଣ ଡାକ୍ତର ରହିଛନ୍ତି। ତେଣୁ ଏଥିରୁ ସହଜରେ ଅନୁମୟ ଯେ ଏହି ହସ୍ପିଟାଲ କିଭଳି ଚାଲୁଛି। ପୁରୁଣା ଭୁବନେଶ୍ୱରର ବିଏମ୍ସି ହସ୍ପିଟାଲ ରାଜଧାନୀର ଦ୍ୱିତୀୟ ବଡ଼ ହସ୍ପିଟାଲ ହୋଇଥିବା ବେଳେ ସେଠାରେ ଏଭଳି ସ୍ୱାସ୍ଥ୍ୟସେବା ଲୋକଙ୍କ ପାଇଁ ଧୂଆଁବାଣ ବୋଲି କହିଛନ୍ତି ଭୁବନେଶ୍ୱରର ଜିଲ୍ଲା ବିଜେପି ସଭାପତି। ତେଣୁ 18 ମାସ ହେଲା ବସୁ, ଯାହା ଯାହା ଦରକାର, ଯେଉଁ ଲୋକମାନଙ୍କର ଯାହା ଦରକାର, ସାଡ଼େ ଯାହାର ବିଭାଗ କର ଖୋଲୁଛନ୍ତି ଖୋଲନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ଗୋଟା ମେନ୍ ଯେଉଁ ହସ୍ପିଟାଲରେ ଲୋକ ହଜାର ହଜାର ଲୋକ ଉପକୃତ ହୋଇଥିଲେ, ସେ ହସ୍ପିଟାଲକୁ ପୂର୍ଣ୍ଣାଙ୍ଗ କରିବା ଆମର ଦାବି। ଯେଉଁ ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ଦେବା ଦରକାର, ଆଉ ନୂଆ ଯନ୍ତ୍ରପାତି କ'ଣ ଯାହା କେତେ ଥିଲା ସେଗୁଡ଼ା ସବୁ କଳଙ୍କିତ ହୋଇଗଲାଣି, ତାକୁ ଭଲ ଯନ୍ତ୍ରପାତି ହେରିକି ଆଣନ୍ତୁ, ଆଣିକି ଆକୁ ଆର ସୁନାମ ଯେମିତି ଥିଲା ଆକୁ ସେମିତି ବଜାଇ ରଖନ୍ତୁ, ଆମର ଦାବି ହେଉଛି ଏହା। ଆଜ୍ଞା, ଏପର୍ଯ୍ୟନ୍ତ ନଟ୍ ଏ ସିଙ୍ଗିଲ୍ ଡକ୍ଟର ସେଠିକି ଆସୁନାହାନ୍ତି, କେବଳ ଫମ୍ପା ଆବାଜରେ ରହିଗଲା। ଯେଉଁ କଥା ପୁରୁଣା ଭୁବନେଶ୍ୱରବାସୀ ଆଶା କରିଥିଲେ ଯେ ଏଠି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ ଦେଇକି ଗଲେ ଆମର ହାର୍ଟର ପ୍ରୋବ୍ଲେମ ଯାହାର ଯାହାର ହେବ ନିଶ୍ଚିତ ଭାବରେ ଅବିଳମ୍ବେ ଆମେ ଚିକିତ୍ସା ପାଇବୁ, ସେ କଥା କଥାରେ ରହିଗଲା। ତେଣୁ ଏ ସରକାର ବାହାସ୍ଫୋଟର ସରକାର, ପ୍ରଚାର ପ୍ରସାରର ସରକାର, ଏ ସରକାର ସବୁଠି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। କେବଳ ଏ ଗୋଟିଏ ଡାକ୍ତରଖାନା ନୁହଁ, ରାଜ୍ୟରେ ଏମିତି ଅନେକ ଡାକ୍ତରଖାନା ଅଛି ଯେଉଁଠି ବିଭାଗ ଅଛି ନା ଡାକ୍ତର ଅଛନ୍ତି ନା ଯନ୍ତ୍ରାଂଶ, ଫଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।